ନମସ୍କାର, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଦେଖନ୍ତୁ, ମୁଁ ଏବେ ଗୋଟେ ଆମ୍ବ ନେଉଛି, ଆପଣ ଜାଣିପାରିବେ ମୁଁ କାହା ପାଇଁ ନେଉଛି। ଇଏ ଆସିଗଲେ ଆମର ଛୁଟିର ପୁରା ଫ୍ୟାମିଲି, ମାନେ ଆମ ଛୁଟି ମାନେ ଆମ ଗାଈ ପୁରା ଟୋଟାଲ୍, ତା ଫ୍ୟାମିଲି, ତା ଝିଅ ଆଉ ତା ନାତୁଣୀ ଆଉ ତା ପୁଅ। ଇଏ ଛୁଟି ମାନେ ଆମ୍ବ ପାଇଁ ଏମାନେ ପୁରା ପାଗଳ। ରାତିରେ ଆସି ଶୋଉଛନ୍ତି ଏଇଠି, ମାନେ ଗୁହାଳେ ନ ଶୋଇକି ଏଇଠି ଶୋଉଛନ୍ତି। ରାତିରେ ଆମ୍ବ ପଡ଼ିଲେ ଯାଇକି ଖାଇବେ। ବୋଧହୁଏ ଯେତିକି ଆମ୍ବ ଆସିଥିଲା ଆମର, ଅଧା ସେମାନଙ୍କର, ଅଧା ଆମର। ଏବେ ଆମ୍ବ ସରି ଆସିଲାଣି ତ କମ୍ କମ୍, ନହେଲେ ବହୁତ ଆମ୍ବ ଖାଆନ୍ତି। ବହୁତ ଫେବରେଟ୍ ଏମାନଙ୍କର, ମାନେ ଆମ୍ବ। ଆମେ ଯେତିକି ନ ଖାଇଛୁ, ବୋଧେ ଏମାନେ ହିଁ ସେତିକି ଖାଇଥିବେ। ଦେଖନ୍ତୁ, ପୁରା ଫ୍ୟାମିଲି ବହୁତ ଭଲ। ଗାଈମାନେ ଶାନ୍ତି ଲାଗେ ତାଙ୍କ ସହିତ ଟିକେ ସମୟ ବସିଲେ, ଟାଇମ୍ ସ୍ପେଣ୍ଡ କଲେ ନା ବହୁତ ଶାନ୍ତି ଲାଗେ। କହିବି ହେବନି। ଯିଏ ତାଙ୍କ ସହିତ ଯୋଡ଼ି ହେଇଛି, ଯିଏ ବସିଛି, ସେମାନେ ହିଁ ଜାଣିପାରିବେ। ଏମାନଙ୍କ ସହିତ ଫିଲିଙ୍ଗସ୍ ଗୋଟେ ଆସିଯାଏ। ଭଗବାନ ଶ୍ରୀକୃଷ୍ଣ ବି ମାନେ ସଂସାରରେ ଏତେ ଜୀବ ସେ ସୃଷ୍ଟି କରିଛନ୍ତି, ସେ ଏତେ ପଶୁ ସୃଷ୍ଟି କରିଛନ୍ତି, କିନ୍ତୁ ସେ ମାନେ ଗୋମାତାଙ୍କୁ ହିଁ ବାଛିଥିଲେ ସେବା କରିବା ପାଇଁ, କାରଣ ତାଙ୍କର 33 କୋଟି ଦେବାଦେବୀ ବସୁଛନ୍ତି। ସେଟା ବି ଠିକ୍, କାରଣ ସେ ସାକ୍ଷାତ, ମାନେ ତାଙ୍କ ଶରୀରରେ ସାକ୍ଷାତ ଭଗବାନ ହିଁ ଅଛନ୍ତି। ଫିର୍ ବି ସେମାନଙ୍କର ମାନେ ଗୋମାତା କେବେ କାହାଠୁ ନେଇନାହାନ୍ତି କିଛି, ମୁଁ ଯେତିକି ଫିଲ୍ କରେ। ସେ କେବଳ ଦେଇ ହିଁ ଚାଲି। ଏବେ ଏମାନଙ୍କର ଆମ୍ବ ଖିଆ ସରିଲା, ଆରାମସେ ରାତି ସାରା ଏଠି ଶୋଇବେ। ମାନେ ପାହାନ୍ତା ହେଲାଠୁ ଗୁହାଳକୁ ଯିବେ ପୁରା ଫ୍ୟାମିଲି। ମାନେ ଏମିତି ବି ଗରମ ଲାଗୁଥିଲା, ଗରମରେ ବି ସେ ଆସିକି ଏଠି ବାହାରେ ଶୁଅନ୍ତି। ପୁରା ଟିମ୍ ଲିଡ଼ର ହେଲା ଆମର ଛୋଟି। ଇଏ ତାର ସବୁ ଷ୍ଟୁଡେଣ୍ଟ, ମାନେ ବହୁତ ପୁରା ଫ୍ୟାମିଲି। ମାନେ ଆମେ ଯେମିତି ଫ୍ୟାମିଲି, ସେମାନଙ୍କର ବି ସେଟା, ସେ ବି ମାନନ୍ତି ବହୁତ ଆରାମସେ। ଇଏ ଛୋଟିର ନାତୁଣୀ, ଦେଖିଲେ ଗୋଟେ ଖୁସି ଲାଗେ, ମାନେ ଆତ୍ମତୃପ୍ତି ହେଇଯାଏ। ଗୋମାତାଙ୍କର ସେବା କରିବା ଏଇଟା ଗୋଟେ ପରମ ସୌଭାଗ୍ୟ, ଆମେ କରିବା ବି ଉଚିତ।